ମୀରାଙ୍କର ଦୁଇଟି ଝିଅ, ରିୟା ଓ ତାନିଆ, ଭଡ଼ା ଘରେ ରହନ୍ତି। ଘରଟି ଅତ୍ୟନ୍ତ ପୁରୁଣା। କାନ୍ଥ ଫଟା ଓ ପୁରୁଣା ଫ୍ୟାନଟି ଧୀରେ ଧୀରେ ବୁଲୁଥାଏ। ଘରଟି ପୁରୁଣା, କିନ୍ତୁ ସେଠି ଶାନ୍ତି ଓ ଖୁସି ଥାଏ। ଦୁଇ ଝିଅ ସ୍କୁଲ ଯିବା ପାଇଁ ମୀରା ସକାଳୁ ସକାଳୁ ଟିଫିନ୍ ବକ୍ସ ତିଆରି କରୁଥାନ୍ତି। ମୀରା ହସିକି କହନ୍ତି, "ରିୟା, ତାନିଆ, ଶୀଘ୍ର ବାହାର, କ୍ଷୀର ଥଣ୍ଡା ହୋଇଯିବ।" ପିଲାମାନେ ହସି ହସି ୟୁନିଫର୍ମ ପିନ୍ଧନ୍ତି, ସ୍କୁଲ ବାହାରନ୍ତି। ମୀରା ଝିଅମାନଙ୍କୁ ସ୍କୁଲରେ ଛାଡ଼ି ଘରକୁ ଫେରିବା ବାଟରେ ଗୋଟିଏ ମୋଡ଼ ଥାଏ। ମୋଡ଼କୁ ଦେଖି ମୀରା କିଛି ସମୟ ଛିଡ଼ା ହୋଇଯାଆନ୍ତି। ପୁରୁଣା ସ୍ମୃତି ମନେ ପଡ଼େ। ପୂର୍ବରୁ ପ୍ରେମିକା ଆରବ ଓ ମୀରା ଏହି ସ୍ଥାନରେ ପରସ୍ପରକୁ ଦେଖା କରନ୍ତି, ଗପସପ ହୁଅନ୍ତି। ମୀରା ପୂର୍ବ କଥା ଭାବି ଭାବି ଘରକୁ ଫେରନ୍ତି। ଦିନେ ଆରବ ସାଧାରଣ ପୋଷାକରେ ଥକି ଯାଇ ଚା ପିଇବା ପାଇଁ ଦୋକାନରେ ଛିଡ଼ା ହୋଇଥାନ୍ତି। ହଠାତ୍ ମୀରା ଆରବ ସାମ୍ନାରେ ଯାଉଛନ୍ତି। ଦୁଇ ଦୁଇ ଜଣଙ୍କ ପରସ୍ପରକୁ ଦେଖି ଦିଅନ୍ତି। କିଛି ସମୟ ଠିଆ ହୋଇ ରୁହନ୍ତି, ଭାବୁକ ହୋଇ ପରସ୍ପରକୁ ଦେଖନ୍ତି, ଫିର୍ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି। ମୀରା ରାତିରେ ଶୋଇଲା ବେଳେ କଲେଜ ଦିନର କଥା ଗୁଡାକ ମନେ ପଡ଼େ। ଆରବ ଓ ମୀରା ପାର୍କରେ ବସିଛନ୍ତି। ଆରବ କହୁଛନ୍ତି, "ଏମିତି ଦିନ ଆସିବ, ମୋ ପାଖରେ ଗାଡ଼ି, ଘର ସବୁ କିଛି ଥିବ।" ମୀରା କହୁଛନ୍ତି, "ବଡ଼ ହେବା ଭଲ, କିନ୍ତୁ କାହାରି ହୃଦୟକୁ ଦୁଃଖ ଦେଇ ବଡ଼ ହେବା ଠିକ୍ ନୁହେଁ।" କିଛି ଦିନ ବିତିଗଲା। ଆରବକୁ କୋଟିପତି କେମିତି ହେବ, ସେଇ ନିଶା ଲାଗିଥାଏ। ଆରବ ମୀରାକୁ ଛାଡ଼ି ସହର ଚାଲିଗଲା। ରୋହିତ ସହ ମିଶି ବିଜନେସ୍ କଲା, କୋଟିପତି ବି ହୋଇଗଲା। ସନ୍ଧ୍ୟାବେଳେ ମୀରା କପଡ଼ା ଧୋଉଥାନ୍ତି। ପିଲାମାନେ ଘର ଭିତରେ ଏପଟ ସେପଟ ବୁଲନ୍ତି। ଥକା ଥକା ଲାଗୁଥାଏ, କିନ୍ତୁ ମନରେ ଆତ୍ମଶାନ୍ତି ଥାଏ। ସେପଟେ ଆରବଙ୍କ ସାଙ୍ଗ ରୋହିତ, ରୋହିତ ଆରବର ବିଜନେସ୍ ପାର୍ଟନର, ଆରବର ଡୁପ୍ଲିକେଟ ସିଗ୍ନେଚର କରି ତାଙ୍କର ସବୁ ଧନ ସମ୍ପତ୍ତି ଲୁଟି ନେଇଯାଇଥିଲେ। ଆରବ ଦୁଃଖୀ ହୋଇ ମନକୁ ମନ କହନ୍ତି, "ଯୋଉ ଧନ ସମ୍ପତ୍ତି ପାଇଁ ମୁଁ ମୀରାକୁ ଛାଡ଼ି ଆସିଥିଲି, ସେଇ ଧନ ସମ୍ପତ୍ତି ମୋତେ ଛାଡ଼ିଦେଲା।" ଏଇ କଥା ଭାବି ଭାବି ରାସ୍ତା କଡ଼ରେ ବସି କାନ୍ଦୁଛନ୍ତି। ମୀରା କଥା ରାତି ସାରା ଭାବି ଭାବି ସକାଳୁ ଆରବ ମୀରାଙ୍କ ଘରେ କବାଟ ଠକ୍ ଠକ୍ କରେ। ମୀରା କବାଟ ଖୋଲି ଦେଖେ, ଆରବ ଆସିଛି। ଆରବକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଧୀରେ ସ୍ୱରରେ କହନ୍ତି, "ତୁମେ ଏଠାରେ?" ଆରବ କହନ୍ତି, "କେବଳ ତୁମକୁ ଦେଖିବାକୁ ଆସିଲି, ତୁମେ ଭଲରେ ଅଛ କି ନାହଁ।" ଦୁଇ ଝିଅ ବାହାରକୁ ଆସନ୍ତି। "ମା, ଏ ଅଙ୍କଲ କିଏ?" ଆରବ ତାଙ୍କ ମୁଣ୍ଡରେ ହାତ ରଖି ହସି ଦେଇ କହନ୍ତି, "ଏମାନଙ୍କ ମୁହଁରେ ତୁମରି ହସ, ତୁମରି ଚେହେରା ଅଛି।" ମୀରା କାନ୍ଦି ପଡ଼େ। ଆରବ ହାତ ଯୋଡ଼ି କହେ, "ପ୍ଲିଜ ମୀରା, ମୋତେ କ୍ଷମା କରିଦିଅ। ମୀରା, ମୁଁ ତୁମକୁ ହରାଇ ସବୁ ହରାଇ ଦେଇଛି। ଏବେ କେବଳ ଗୋଟିଏ ଅବସର ଦିଅ।" ମୀରା ଚୁପଚାପ ଠିଆ ହୋଇ ଆଖିରୁ ଲୁହ ଝରାନ୍ତି। କହନ୍ତି, "ମୁଁ ତୁମକୁ କ୍ଷମା କରିଦେଲି।" ଆରବ କାମ କରିବା ଆରମ୍ଭ କରେ, ମୀରାକୁ ସହାୟତା କରେ। ଧୀରେ ଧୀରେ ଘରେ ଖୁସି ଫେରେ। ମୀରା ପୁଣି ହସିବା ଶିଖିଯାଏ। ଆରବ ଏବେ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି, ସଫଳ ବି ହେଇଛନ୍ତି। ଏକ ନୂଆ ଗାଡ଼ି, ନୂଆ ଘର କିଣିଛନ୍ତି। ସମାଜରେ ସମ୍ମାନ ବି ଫେରିଛି। ଦିନେ ମୀରା କହେ, "ତୁମେ ସେଇ ଆରବ ନା, ଯାହାକୁ ମୁଁ ଦିନେ ପ୍ରେମ କରିଥିଲି? ଏବେ ତୁମେ ଧନର ନୁହଁ, ମଣିଷର ମୂଲ୍ୟ ବୁଝି ଯାଇଛ।" ଆରବ ହସି ହସି ଦୁଇ ଝିଅକୁ କୋଳେଇ ପକାନ୍ତି। ମୀରା, ଆରବ, ପିଲାମାନେ ଲଙ୍ଗ ଡ୍ରାଇଭରେ ଯାଆନ୍ତି। ପୁରା ଦିନ ଫୁଲ ମସ୍ତି କରନ୍ତି, ଆଇସ୍କ୍ରିମ ଖାଆନ୍ତି। ଗାଡ଼ି ଚାଲିଥାଏ। ଆରବ, ମୀରା ଓ ଝିଅମାନେ ଭିତରେ ବସିଥାନ୍ତି। ସୂର୍ଯ୍ୟାସ୍ତ ମୁହଁରେ ପଡୁଥାଏ। ଖୁବ ଖୁସି ଅନୁଭବ କରନ୍ତି। ଯେଉଁ ପ୍ରେମରେ ସତ୍ୟ ଥାଏ, ଖରାପ ସମୟ ପରେ ମଧ୍ୟ ଫେରି ଆସେ। ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.